ଆଉ କୁଆଡ଼େ ବୁଲିବ? ହଁ, ସିଧା ଘରକୁ ଯିବ ଯେ ଆଜି ମନ ଶାନ୍ତି ହେଉଛି। କପ୍ ଛେନାପୋଡ଼ ଯେତେବେଳେ ଆପଣ ସାଲେପୁର ଆସିବେ ମିଠା ଟିକେ ଖାଇବେ, ଭଲ ଲାଗିବ। ଆଚ୍ଛା, ସେପଟେ ଆମର ଜଳସେଚନ ହେଉଛି ନା କି ଭିତରୁ ଏଇଭଳିଆ? 1997 ମସିହାରେ ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ଖରା କାଟିଲାଣି ମୋ କେତେ ଜର। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ଖରା ପଡ଼ିଗଲାଣି, ବଢ଼ିଆ ସୁନ୍ଦର ସକାଳଟିଏ। ଚଢ଼େଇମାନେ କିଚିରି ମିଚିରି ହେଉଛନ୍ତି, ଉଡ଼ୁଛନ୍ତି, ଏଇ ଛୋଟ ଛୋଟ ଚଢ଼େଇ ଗୁଡ଼ିକ ବଢ଼ିଆ ଶବ୍ଦ କରୁଛନ୍ତି, ଭଲ ଲାଗେ। ଲିଟିଲି ନଡ଼ିଆ ପରା ହବ, ଆସୁନୁ। ନଡ଼ିଆ ନାଇଁ ଆଉ କ'ଣ ଅଛି? ନଡ଼ିଆ ହେଇନି, ଝାଡ଼ି ଦବ। ଏଇ ମା ବଡ଼ ମାଆକୁ ପଚାରି ଆସିଲୁ, ଝଡ଼ା ହବ ନା ନଡ଼ିଆ ପରା ହବ? ଯା, ନଡ଼ିଆ କହୁଛନ୍ତି ହେଇନି, ଧରୁ ଯା। କ'ଣ ବେ ନଟ, ତୁ ବିଲ ବାଡ଼ି ଯୁଆଡ଼େ ପାରୁଛି ଯେ ସାଇକେଲରେ ବୁଲୁଛି। ହଁ, ସେ ପୁଣି ତା ନିଜ ସାଇକେଲ ନୁହେଁ, ଏ ଟିକି ସାଇକେଲ ଟିକେ, ତୋ ସାଇକେଲଟାକୁ ଖରାପ କରିଦେବ ନଟ। ହଁ, ଚାବି ପକେଇଲାଣି ଲିଟିଲି ଭାଇ। ଆଜି କେତେଟା ଗଛ ଝଡ଼ା ହେଲାଣି ସକାଳୁ? ନା ଆମ ଗଛ ବହିନି ହବ, ଛଅଟା ଖଣ୍ଡେ ପରା ହେଲାଣି। ନାଇଁ, ଭୋରୁ ପଳେଇ ଯାଉଛ, କେତେ ଛଅଟା ଖଣ୍ଡେ ବେଳେ? ଛାଡ଼େ ଲିଟିଲ, ଛାଡ଼େ ଲିଟିଲ, ତା ଚାବି ପକେଇଲାଣି, ପକା ପକା ପକା। କ'ଣ ବଡ଼ ମା କ'ଣ କହିଲା? ହେଲେ ଏକାଥରେ ପାରିବ ନା ଗଛ ଝାଡ଼ି ଦେବ? ସେଇଟା ଦେଖୁନା, ନଡ଼ିଆ ନାହିଁ କହୁଛନ୍ତି ବା, ସେ ଗଛ ଝାଡ଼ିବେ କ'ଣ କହୁଛ? ସାବିତ୍ରୀ ବେଳକୁ ଦେଖିବ, ସେ କହିଲେଣି ଏକାଥରେ ସାବିତ୍ରୀ ବେଳକୁ ଦେଖିବ। ସେ ଗଛଟା ଦେଖିଲନି? ହେଇନି ନଡ଼ିଆ, ଏପଟ ଦିଟା ହେଇଛି, ତାକୁ ଝାଡ଼ି ଦେଇଥିଲେ ହେଇଥାନ୍ତି, ସେ ତ ଗଲେଣି। କଣ ବାଇଗଣ, ବାଇଗଣ ଏଇଟା କଳା ବାଇଗଣ ଏପଟରେ ହେଇଛି, ଏ ଦେଖ ସେ ଭିତରେ ପୋକ ଫୋକ ଲାଗିବେନି କ'ଣ? ପୋକ ଲାଗିଛନ୍ତି। ସେ ଝୁଡ଼ଙ୍ଗ ଗୁଡା ନେଇଗଲଣି, ଝୁଡ଼ଙ୍ଗ ବିଞ୍ଚ ହେଲାଣି, ତୋଳା ହେଇଛି ଏ ଗଛଟା 15 ଦିନ ପରେ ନା କି? ହେଇନି ଆଉ କାଇଁ ପରା ହବ, ଦୋଳ ପୁନେଇ ଥିବ ପରା ହବ ଆଉ ନା କି? ହଉ ଚାଲ ଧନ ସାଙ୍ଗମାନେ, ସମୟ ବର୍ତ୍ତମାନ 10:30 ହେଲାଣି, ଆମେ ଟିକେ ସାଲେପୁର ଯାଉଛେ। ଆଉ ଇଏ କଟକ ଚାନ୍ଦବାଲି ରୋଡ଼ ପଛରେ କଟିକଟା ମାର୍କେଟ ରହିଗଲା, ଆଉ ଅଳ୍ପ ବାଟ ଏଇଠୁ 15 କିଲୋମିଟର ହେଉଛି ଆମର ସାଲେପୁର ବଜାର। ଆଖୁ ଚାଷ ଗୁଡ଼ିକ ଏପଟରେ ବାମ ପଟେ ବହୁତ ହୋଇଛି, ପ୍ରତି ବର୍ଷ ଏଠାରେ ଆଖୁ ଚାଷ ହୁଏ। ଆମର କମ୍ପାନୀ ଯେଉଁମାନେ ନିଅନ୍ତି ସବୁ ଆଖୁ, ସେମାନେ ନେଇଯାଆନ୍ତି, ଏବେ ଆଖୁ ସବୁ କଟାକଟି ହେଲାଣି। ସାଙ୍ଗରେ ନଟ ଆଜି ଆସିଛି, ନଟ ମିଠା ଖାଇବୁ, ସାଲେପୁର ମିଠା?
ଆମର ବିକଳିକରଙ୍କର ପ୍ରସିଦ୍ଧ ରସଗୋଲା ଏଇଠି ଦୋକାନ ବାମ ପଟେ ଦେଖ, ଖାଇବ ମିଠା? ନା ନା ମିଠା ଖାଇବନି, ନଟର ମିଠା ପ୍ରତି ଟିକେ ଦୁର୍ବଳତା ନାହିଁ। ନଟ ସାଲେପୁର ମାର୍କେଟ ଟିକେ ବୁଲିବା ଭାଇନା, କଦଳୀ ବେପାର ଚାଲିଛି, ଡର୍ଜନ କେତେ? 40-70-80। କ'ଣ ଏଇଠି ଦୋକାନ ପକାନ ନା ବୁଲିବାକୁ ଆସିଛ? ବଜାରରେ କାମ ପଡ଼ିଛି ନାଇଁ, ରାମକୃଷ୍ଣ ଦାରୁ ଭାତ। ଆଚ୍ଛା, ଯେଉଁ ମହାପ୍ରଭୁଙ୍କ ଦାରୁ ଭାତ ଏପଟରେ କ'ଣ ଅଛି? ସାଲେପୁର ଏପଟରେ ଅଛି ଆମର ଗୋଦାମୁଣ୍ଡେଇ, ସେଟା ତ ସିଆଡ଼େ ଅଛି ମହାଙ୍ଗା। କଟକ ଜିଲ୍ଲାର ସାଲେପୁର ଅଞ୍ଚଳର କଳା ସଂସ୍କୃତି ମଧ୍ୟ ନିଆରା, ପୁରୁଣା ଟାଉନ୍ଟିଏ ରହିଛି, ବହୁତ ବଡ଼ ମଧ୍ୟ ହୋଇଗଲାଣି, ରାଜ୍ୟ ସରକାର ଏହାକୁ NAC ରୂପେ ମଧ୍ୟ ଘୋଷଣା କରିଛନ୍ତି। ଯିବା ଟିକେ ଏପଟେ ମାଆଙ୍କୁ ଦର୍ଶନ କରିବା, ମା ସାହେଶ୍ୱରୀ ପୀଠ ଚନ୍ଦ୍ରାଦେଇପୁର। ବଜାରର ପାର୍ଶ୍ୱରେ ମାଆଙ୍କର ମନ୍ଦିରଟିଏ ରହିଛି, ଆଉ ସେପଟରେ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ମାଆଙ୍କୁ ଦର୍ଶନ ଆମେ କରିସାରିଲୁ, ମାଆଙ୍କ ମନ୍ଦିର ପାର୍ଶ୍ୱରେ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ମନ୍ଦିରଟିଏ ରହିଛି। ସାଲେପୁର ଅଞ୍ଚଳ କହିଲେ ମିଠାକୁ ବୁଝାଏ, ଏଠାରେ ପ୍ରସିଦ୍ଧ ବିକଳିକରଙ୍କର ସୁନ୍ଦର ରସଗୋଲା ଖାଇବାକୁ ମିଳେ, ଆଉ ବଜାରଟି ସେପଟେ ରହିଛି, ସେପଟେ ରହିଛି, ସେପଟେ ସାଲେପୁର କଲେଜଟି ରୋଡ଼ ସେପଟରେ ରହିଲା। ମାଆ ସାହେଶ୍ୱରୀ ପୀଠ ସହିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରକୁ ଯାଇଥିଲୁ, ପ୍ରଭୁଙ୍କର ଦର୍ଶନ ସରିଲା, ଏବେ ବଜାରର ଆଉ କିଛି ପାର୍ଶ୍ୱ ବୁଲିକରି ଆମେ ଆଗକୁ ଶିଶୁ ଆଡ଼କୁ ଯିବା। ବଜାରର ଅପର ପାର୍ଶ୍ୱରେ ବିକଳିକରଙ୍କର ରସଗୋଲା ରହିଛି, ଚାଲନ୍ତୁ ତାଙ୍କ ଦୋକାନକୁ ଯିବା, ଟିକେ ରସଗୋଲାର ସ୍ୱାଦ ଏଠାରେ ନବା। ଏଠି ଯେତେ ପ୍ରକାର ମିଠା ଅଛି, ଏ ମିଠାର ସବୁ ନାଁ ମୋତେ ଜଣା ନାହିଁ ଭାଇ, ଇଏ ଗୋଟେ ପ୍ରକାର ମିଠା, ଇଏ କ'ଣ ଲେଖାହେଇଛି? ପଣସ ସନ୍ଦେଶ 60 ଟଙ୍କା ଲେଖା, ଇଏ 10 ଟଙ୍କା ଲେଖା ଗୋଟେ। ଯେତେ ପ୍ରକାର ମିଠା ଆମର ଏ ସାଲେପୁରରେ ପାଇବେ, ବିଭିନ୍ନ ଭେରାଇଟିର ସବୁ ମିଠା। ସେଇଟା କି ରସଗୋଲାଟା ଗ୍ରୀନ୍ଟା ଯେଉଁଟା, ସେଇଟା କ'ଣ? ମ୍ୟାଙ୍ଗୋ? ଏଇଟା ଅରେଞ୍ଜ ନାହିଁ, ଏଇଟା ଆଚ୍ଛା ମାଣ୍ଡିଆ, ଆଚ୍ଛା ଏଇଟା ମାଣ୍ଡିଆ ରସଗୋଲା, ଏଇଟା ହେଉଛି କପ୍ ଛେନାପୋଡ଼, ଇଏ ହେଉଛି ରୋଲ୍ ସନ୍ଦେଶ 7 ଟଙ୍କା, ଷ୍ଟିମ୍ ସନ୍ଦେଶ, ସିଏ ଗୋଟେ ଟାଇପ୍ର ଦେଖନ୍ତୁ କେମିତିଆ ମିଠା ହେଇଛି। ନଟ କ'ଣ ମିଠା ଖାଇବୁ? କହୁଛି ମୁଁ ମିଠା ଖାଇନି, ମୁଁ କହିଲି ସାଲେପୁର ମିଠା ଟିକେ ଟେଷ୍ଟ କର ନା କ'ଣ, ଲାଜ କରୁଛି ଆଉ ଦେଖନ୍ତି। ନଟ କଲେଜରେ ଏଇନା ବ୍ୟସ୍ତ ରହୁଛି ଆଉ ବିଭିନ୍ନ କାର୍ଯ୍ୟକ୍ରମରେ ଆଉ। ନଟ କ'ଣ କେମିତି ଲାଗୁଛି? ହଁ ଆଉ ମନା କରିଦେଲୁ, ସାଲେପୁର ରସଗୋଲା ଟିକେ ଅଲଗା ପ୍ରକାର ଲାଗିବ ମ ଆଉଟା, ହଉ 50 ଟଙ୍କିଆ ମିଠା ହଁ ଖାଇବୁନୁ, 50 ଟଙ୍କିଆ ମିଠା ହେବନି। ଏ ମିଠାଟା କେତେ ଟଙ୍କିଆ କହିଲୁ? ଏଇଟା 8 ଟଙ୍କିଆ। ଯାହା ହଉ ସାଙ୍ଗମାନେ, ସାଲେପୁର ବଜାର ବୁଲା ଚାଲିଛି ଆଉ ମିଠା ଟିକେ ଖିଆ ହେଲା, ଯେତେବେଳେ ଆପଣ ସାଲେପୁର ଆସିବେ ମିଠା ଟିକେ ଖାଇବେ ଭଲ ଲାଗିବ, ବିଭିନ୍ନ ଜାଗାର ମିଠାର କ୍ୱାଲିଟି ଟିକେ ଭିନ୍ନ ଭିନ୍ନ ଥାଏ ଏବଂ ସ୍ୱାଦ ଟିକେ ମଧ୍ୟ ଭିନ୍ନ ଭିନ୍ନ ଥାଏ, ସାଲେପୁର ମିଠାର ସ୍ୱାଦ ମଧ୍ୟ ଟିକେ ଭିନ୍ନ ରହିଛି। ଏଇ ରୋଡ଼ଟା ସାଙ୍ଗମାନେ ଆମର ଶିଶୁଆ ବ୍ରିଜକୁ ପଡ଼ିଛି ଏପଟରେ, ଏଇଟା ସାଲେପୁର କଲେଜ ନଟ, ସାଲେପୁର ସ୍ୱୟଂ ଶାସିତ ମହାବିଦ୍ୟାଳୟ, ସବୁ ନାଲି ରଙ୍ଗର କୋଠା ଆଉ ନା କ'ଣ। ଆମେ ଯିବା ଏପଟେ ଡାହାଣ ପଟକୁ ଯିବା, ଏଇ ଯେଉଁ ରୋଡ଼ଟା ସାଙ୍ଗମାନେ ଦେଖୁଛନ୍ତି ଇଏ ପୁରା ଜଗତପୁରକୁ ପଡ଼ିଛି, ସୁନ୍ଦର ରୋଡ଼ ରହିଛି, ଆଉ ଇଏ କେନାଲଟା ଆମର କେନ୍ଦ୍ରାପଡ଼ା କେନାଲ ଯାଇଛି ଆମରି ଘର ପାର୍ଶ୍ୱ ଦେଇଯାଇଛି, ଏ ଗୋଟିଏ ରୋଡ଼ ମଧ୍ୟ ଆମ ଘର ପାଖକୁ ପୁରା ପଡ଼ିଛି, କିନ୍ତୁ ମଝିରେ କିଛି କିଛି ଜାଗା ଖରାପ ଅଛି, ରୋଡ଼ କାମ ଚାଲିଛି, ଆମେ ସେପଟେ ଯେଉଁ କଟକ ଚାନ୍ଦବାଲି ରୋଡ଼ ଦେଇକରି ଆସିଲେ, କିନ୍ତୁ ଏଇ ଗୋଟିଏ ରାସ୍ତା। ଏଇଟା ହେଉଛି ସାଙ୍ଗମାନେ ବ୍ୟାରେଜ ଛକ ଆଗରେ ଶିଶୁଆ ବ୍ରିଜ୍ ପଡ଼ିବ, ସେଠାରେ ଗୋଟେ ସୁନ୍ଦର କଥା ଅଛି, ମୁଁ ଆପଣମାନଙ୍କୁ ଗଲେ ଦେଖାଇବି, ଆଉ ଅଳ୍ପ ବାଟ ରହିଛି ଶିଶୁଆ ବ୍ରିଜ୍, ଚିତ୍ତତୋଳା ନଦୀ ଉପରେ ସେ ବ୍ରିଜ୍ଟା ରହିଛି, ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ ଆମେ ଆସି ଶିଶୁଆ ବ୍ରିଜ୍ରେ ପହଞ୍ଚିଗଲେ, ଏଇ ଯେଉଁ ବ୍ରିଜ୍ଟା ରହିଛି, ଏ ବ୍ରିଜ୍ ହେଉଛି ଭାରତର ଦୀର୍ଘତମ ସାଇଫନ୍ ବ୍ରିଜ୍, ଆଉ ଏସିଆ ମହାଦେଶର ଦ୍ୱିତୀୟ କିମ୍ବା ପ୍ରଥମ, ଏମିତି କିଛି ମୋର କନଫ୍ୟୁଜ୍ ରହିଛି, ନେଟ୍ରେ ଦୁଇ ପ୍ରକାର ବାହାରୁଛି, ଏସିଆର ଲାର୍ଜେଷ୍ଟ ସାଇଫନ୍ ବ୍ରିଜ୍, ଆଉ କେହି କେହି
ମଧ୍ୟ ଲେଖିଛନ୍ତି ଏସିଆ ମହାଦେଶର ସେକେଣ୍ଡ ବା ଦ୍ୱିତୀୟତମ ଦୀର୍ଘତମ ସାଇପନ୍ ବ୍ରିଜ୍। ଆପଣ ଦୂରରେ ଦେଖିବେ ଆମର ମହାନଦୀଟା ଦୁଇ ଭାଗ ହୋଇଯାଇଛି, ଗୋଟେ ପଳେଇ ଯାଇଛି ସେପଟେ ଜଗତସିଂହପୁର କରକର ଦେଇ ଆମର ଯାଇକରି ସମୁଦ୍ରରେ ମିଶିଛି, ଆଉ ସେ ଯେଉଁ ଆଗରେ ଆମର ଚିତ୍ତତୋଳା ନଦୀଟି ସେଇଠୁ ବାହାରିଛି, ଇଏ ଏପଟେ ନେମାଳ ଦେଇ ଯାଇଛି, ସେଠୁ ନେମାଳ ପାଖରୁ ଆମର ଲୁଣା ନଦୀଟି ବାହାରିଛି। ଯେଉଁଠି ମହାନଦୀଟା ଦୁଇ ଭାଗ ହୋଇଯାଇଛି, ମହାନଦୀ ସେପଟେ ପଳେଇଗଲା, ଚିତ୍ତତୋଳା ନଦୀ ବାହାରିଛି, ବନ୍ୟା ସମୟରେ ଆସିବେ ଆପଣଙ୍କୁ ଚିଲିକା ଭଳିଆ ଦେଖାଯିବ। ଏ ଜାଗାଟା ମଧ୍ୟ ବିସ୍ତୀର୍ଣ୍ଣ ରହିଛି, ଏବେ ନଦୀରେ ପାଣି ବେଶୀ ନାହିଁ। ସାଙ୍ଗମାନେ 1997 ଯେତେବେଳେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକ ଥିଲେ, ସେ ଏଇ ଯେଉଁ ଆମର ବ୍ରିଜ୍ ରହିଛି ସାଇପନ୍ ବ୍ରିଜ୍ଟାକୁ ସେ ଆମର ଇନାଗୁରେସନ୍ କରିଥିଲେ, ଆଉ ସେଠାରେ ଆମର ଗୋଟେ କେନାଲଟିଏ ରହିଛି, ଅଣ୍ଡରଗ୍ରାଉଣ୍ଡ କନଷ୍ଟ୍ରକ୍ସନ୍ ରହିଛି, ଯେଉଁଟାକି ଆମର ଏଇ କିଛି ଦ୍ୱୀପାଞ୍ଚଳ ରହିଛି ସେଠାରେ ଇରିଗେସନ୍ ବା ଜଳସେଚନ ପାଇଁ ସୁବିଧା ସବୁ ଏଠାରେ କରାଯାଇଛି। ନଟିଆ ଚାଲ ଦେଖିବୁ ନଦୀ ତଳେ କେମିତି ସୁଡ଼ଙ୍ଗ ଟାଇପ୍ର ହେଇକିରି କେନାଲ ହେଇଛି, ଦେଖିଦେଲୁ କେବେ? ସେଇଠି ଆଗରେ ଦେଖିବୁ ଚାଲ, ଆମର ନଦୀ ତଳେ ତଳେ ପାଣି ପୁରା କେନାଲ ହେଇଛି, ପୁରା ଅଣ୍ଡରଗ୍ରାଉଣ୍ଡ ସେପଟେ ବାହାରିଛି। ମାନେ ଏ କେନାଲଟା କେଉଁଠୁ ଆସିଛି? ମହାନଦୀରୁ ବାହାରିଛି, ମେନାଳରୁ। ଆଚ୍ଛା, ଆ ତଳେ ଟୋଟାଲ ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ ରହିଛି, ସେପଟ ପୁରା ତଳେ ତଳେ ଯାଇ ସେପଟ ଏରିଆ, ସେପଟ ଏରିଆ ଗୁଡ଼ିକ କ'ଣ କିଶୋରନଗର ନା କ'ଣ? ଆଚ୍ଛା, ସେପଟେ ଆମର ଜଳସେଚନ ହେଉଛି ନା କି? ଏଇପଟେ ପଶିଲା ସେପଟେ ବାହାରିଲା। ସାଙ୍ଗମାନେ ଦେଖନ୍ତୁ ଏବେ କେନାଲରେ ପାଣି ନାହିଁ, ଇଏ ପୁରା ଅଣ୍ଡରଗ୍ରାଉଣ୍ଡ କେନାଲ ହେଇଛି, ଯେଉଁଟା ଚିତ୍ତତୋଳା ସାଇପନ୍ କମ୍ ବ୍ରିଜ୍ ରହିଛି, ତାର ତ ଇଏ ଆମର ସେ ଚିତ୍ତତୋଳା ନଦୀ ଭିତର ଦେଇକରି ଯାଇ ସେପଟ ଏରିଆକୁ ଇଏ କେନାଲଟା କନେକ୍ସନ୍ ହେଇଛି। ସେ ସେପଟୁ ମଉସା ଯାହା କହିଲେ ବାହାରିଛି, ନଟା ପଳେଇବା, ତା ଭିତରେ ବହୁତ ଗଭୀର। କ'ଣ ଦେଖିଲୁ ତା ଭିତରେ ଯାଇ? ମୁଁ ତ ତଳକୁ ଗଲିନି, ମୁଁ କହିଲି ମୁଁ ଉଠିପାରିବି କି ନାହିଁ, ଏତେ ସ୍ଲୋପ୍ ହୋଇଛି। ନଟିଆଟା ସରୁଆଟା ସିଏ ପୁରା ଧାଇଁ ଧାଇଁ ଖସୁଛି ତା ଭିତରୁ। କ'ଣ ଦେଖିଲୁ ତା ଭିତରେ କ'ଣ ସବୁ? ପୁରା ଅଣ୍ଡରଗ୍ରାଉଣ୍ଡ ସୁଡ଼ଙ୍ଗ ଯାଇଛି ନା କି? ସୁଡ଼ଙ୍ଗ ପୁରା ଯାଇକରି ସେପଟରେ ଫୁଟିକିରି ବାହାରିଛି କେନାଲ। ଇଏ ହେଉଛି ଏସିଆ ମହାଦେଶର ସବୁଠାରୁ ଦୀର୍ଘତମ ସାଇପନ୍ ବ୍ରିଜ୍ ଆଉ କେନାଲ। ନଟିଆ ଆମେ ସେପଟକୁ ଯିବା, ସେପଟରୁ ବୁଲିକିରି ପୁଣି ଫେରିବା ଆଉ। ସାଙ୍ଗମାନେ ଆମେ ପୋଲ ପାରି ଏହି ଏପଟକୁ ପଳେଇ ଆସିଲୁଣୁ, ଏପଟେ କେନାଲଟା ଆସିକିରି ବାହାରିଛି। ଦେଖନ୍ତୁ ଆମର ଏଇ ଯେଉଁ କୁହନ୍ତି କିଛି ଦ୍ୱୀପାଞ୍ଚଳ ଜାଗା ରହିଛି ବା ଏପଟ ଯେଉଁ ଏରିଆ ଗୁଡ଼ିକ ରହିଛି, ଇଏ ଜଳସେଚନ ପାଇଁ ଏସବୁ ବ୍ୟବସ୍ଥା କରାଯାଇଛି। ଯାହା ହଉ ବଢ଼ିଆ ସୁନ୍ଦର ବ୍ୟବସ୍ଥା ରହିଛି, କିନ୍ତୁ ଏବେ ତ ପାଣି ନାହିଁ। ଯାହା ହଉ ନଟ ଦେଖିଲୁ ତ ସାଇଫନ୍ ବ୍ରିଜ୍ କ'ଣ ଜାଣିଲୁ ନା ନାହିଁ? ଯେଉଁମାନେ ଆମର ସିଭିଲ ଇଞ୍ଜିନିୟର ରହିଛନ୍ତି, ଯେଉଁମାନେ ପୋଲ କନଷ୍ଟ୍ରକ୍ସନ୍ ସବୁ କାମ କରୁଛନ୍ତି, ତାଙ୍କର ଆଇଡ଼ିଆ ଏ ବିଷୟରେ ସବୁ ଅଧିକ ରହିଛି। ଯିବା ଏବେ ଏ ଜାଗାରୁ, ଆଗରେ ଖାଇଦବୁ, ପଛରେ ମାଟିହାଣ୍ଡିରେ ଦହିବରା ପୁରା ହେଇଛି, ସେ ମାଟିହାଣ୍ଡି ଦହିବରା ହେଇଗଲା ନା କ'ଣ? ମାଟିହାଣ୍ଡିରେ ଯାହା ବି ଆଣିକିରି ରଖିଦେଲେ ସେ ସବୁ ମାଟିହାଣ୍ଡି, ମାଟିହାଣ୍ଡି ଯାହା ଯାହା ଯୋଉ ଜିନିଷ ଖାଦ୍ୟ ପୁରେଇଦେବ ସାଙ୍ଗେ। ହଁ କ'ଣ ଆଇଲବ ମାରିଅନ, ଏ ମାରିଅନ ଖାଇବ? ନଟ କ'ଣ ଖାଇବୁ? ଆଇଁଷ ଖାଇବୁ, ନଟ ଆଇଁଷ ଖାଇବ, ଚିକେନ ଖାଇବୁ। ବୁଲି ବୁଲି ଆଜି ଖରାରେ ମୁଣ୍ଡ ଫୁଣ୍ଡ ବିଜେଲାଣି, ପ୍ରବଳ ଖରା ହେଉଛି ସାଙ୍ଗମାନେ ସତରେ। ବାହାରେ ଆଉ ଯାଇକିରି ଯେଉଁ 12-ଟା-2ଟା ବେଳକୁ କାମ କରିବା ସମ୍ଭବ ହେବନି। ସକାଳୁ ଆସିବ ପୁରା ଭୋରୁ ଆସିବ, 9-10 ଭିତରେ କାମ ସାରି ଯୁଆଡ଼େ ଯିବ। ଯା ଭଲ ଲାଗୁଛି, ଥଣ୍ଡା ଲାଗୁଛି, ଏସି ଫେସି ଏପଟେ ଲାଗିଛି, ସେପଟେ ଏସି ଲାଗିନି ନା କି? ମା ନେଇ ଆସିଲେଣି, ନଟ ଖାଅ। ନଟ ଚିକେନ ଖାଇବ ଭଲ ପାଏ ନା କହ?
ସାଧାରେ ଇଏ ହେଉଛି ବନ୍ଧାକୋବି, ଇଏ ଡାଲମା ଅଛି, ଖଟା ଅଛି, ଇଏ ହେଉଛି ବେସନ ଆଳୁ ତରକାରୀ, ଇଏ ହେଉଛି ଚିପ୍ସ ଆଉ କାକୁଡ଼ି ସାଲାଡ଼। ଇଏ ମିଲ୍ଟା ହେଉଛି ଟୋଟାଲି ଆମର 90 ଟଙ୍କା, ନଟ ଯେଉଁଟା ଖାଉଛି 160 ଟଙ୍କା ନା କ'ଣ? ନଟ କ'ଣ କେମିତି ହେଇଛି? ତାଙ୍କର ସବୁ ଭେରାଇଟି ବାହାରିନି, ଆମେ ଆସି 12:50 ପହଞ୍ଚିଲେ ଆଉ ନା କ'ଣ ଖାଉ। ବହୁତ ଦିନ ପରେ ତୁମେ ମୋ ସାଙ୍ଗରେ ଆସିଲ ବୋଧେ, ମାନେ ଦୂର ଜାଗାକୁ ବୁଲିବା ପାଇଁ ନା କ'ଣ? ସାଲେପୁର ମାରିଲଣି, ଆଗକୁ କଟକ ଭୁବନେଶ୍ୱର କୋଣାର୍କ ଫୋଣାର୍କ ସିଆଡ଼କୁ ଯିବ ଆଉ ନା କ'ଣ? କଲେଜ ପାଠ ଗୁଡ଼ା ଲୋଡ଼ ହେଇଯାଉଛି ନଟର, ତ ସେଥିପାଇଁ ଚିକେନ୍ଟା ଭଲ ଲାଗୁଛି। ହଁ ଚିକେନ୍ଟା ଭଲ ଲାଗୁଛି। ଆଉ କ'ଣ ସବୁ ଆଇଟମ୍? ଡାଲମା ଫାଲମା ଦେଖେ କ'ଣ କେମିତି ହେଇଛି? ଭଜା, ଭଲ ହେଇଛି। ଯାହା କହୁ ସାଙ୍ଗ ମାନେ ଗୋଟେ ଡାଲମା ହେଇଥିବ ଭାରି ଭଲ, ଡାଲମାଟା ଭଲ ଅଛି ଆଉ ଖଟାଟା, ଡାଲମା ଖଟା ଏଇ ଦୁଇଟା ହେଇଗଲେ ମୋର ଚଲଲା। ଆଉ ଆଇଁଷ ପାଇଁଷ ତ କିଏ ଆଉ ସାଲାଡ଼ଟା ଲଙ୍କା ଗୁଣ୍ଡ ଜିରା ଗୁଣ୍ଡ ଶୁଙ୍କଟା ଦିଆ ହେଇଛି, ଯେଉଁ ଶୁଙ୍କ ଦିଆ ହେଲା ପରେ ପଡ଼ିବି ଭାଇ ଟେଷ୍ଟ ଲାଗୁଛି ବନ୍ଧାକୋବି ଭଲ ଖାଇବା। ଆଉ ଯେଉଁଠି ଭଲ ଲାଗିବ ମୁଁ କହିଦେବି ଆପଣମାନଙ୍କୁ ଯେ ଏଇଠି ଭଲ ଅଛି ଖାଦ୍ୟ, ସାଧା ଭଲ ଅଛି। ଆରଥର ଖାଇଥିଲେ ଯେଉଁ ହୋଟେଲ୍ ଯାଇଥିଲେ ଖାଇଥିଲେ ସେଠି ବାଗ ହେଲାନି, ସାଧା ଭଲ ହେଲାନି, ତାପସ ସାଙ୍ଗରେ ଯାଇଥିଲି। ଖଟାରେ ମଟର ପଡ଼ିଛି ଦେଖିଲଣି, ଖଟାରେ ମଟର ପଡ଼ିଛି, ଟମାଟୋ ଖଟାରେ ମଟର ପଡ଼ିଛି, ଭଲ ଲାଗୁଛି। ଆଉ କୁଆଡ଼େ ବୁଲିବ? ହଁ ସିଧା ଘରକୁ ଯିବ ଯେ ଆଜି ମନ ଶାନ୍ତି, କଲେଜ ଯାଇକିନା ଛୁଟି ବା ପରୀକ୍ଷା ଚାଲିଛି ସେକେଣ୍ଡ ଇୟର ପିଲାଙ୍କର। ହଁ କେନେ କେତେ ଦିନ କ୍ଲାସ୍ ହେଉନି ତୁମର? ଆଚ୍ଛା 6 ଦିନ ଖଣ୍ଡେ କ୍ଲାସ୍ ହେଉଛି ଆଉ ନାଇଁ। ହଉ ରାକା ଭାଇ, ଆଉ ସାଲେପୁର ବଜାରଟା NSV ହେଲା ପରେ ପୁରା ଆହୁରି ବଢ଼ିଯିବ। ଭାତ ନେଲୁନୁ କି ପଛରେ? ଅଳ୍ପ ଟିକେ ନେଲୁ, ହେଇଯିବ ପଛରେ। ଡାଲମା ଖାଲମା? ହଁ ଡାଲମା ଗୋଳେ ଖାଉଛି। ଆଉ ତୋ ମାମୁଁ ଘର ଭାଇ ବାଟରେ କେଉଁଠି ପଡ଼ିବ? ନିଶ୍ଚନ୍ଦ କେତେ ବାଟ ବଜାରରୁ? ଆଗକୁ ଛାଡ଼ିଦେବି କି ପଳେଇବୁ ଏଠୁ? ନଟିଆ ଯିବା, ହଁ ପାଣି ବୋଟଲ ଧର, ଘରକୁ ଯିବା ତ ହେଇଗଲା ଠିକ୍ ଠାକ୍। ହଁ ମନ ଶାନ୍ତି। ସାଲେପୁର ବଜାର ଏଇ ଜଷ୍ଟ ସେଇ ଆମର ଟାୱାର ଦେଖାହେଉଛି ସେଇଠୁ ଆରମ୍ଭ, ଆଉ ଇଏ ମେନ୍ ରୋଡ଼ରେ ହୋଟେଲଟା ପଡ଼ିଲା, ଖାଇବା ଟିକେ ଭଲ ଅଛି। କମଳା ଟିକେ ମଉସାଙ୍କ ଦୋକାନରୁ କିଣା ହେଲା, ନଟ ଟିକେ ପକାଅ ଯିବା। କମଳା କିଲୋ 70 ଟଙ୍କା ଲେଖା ମଉସାଙ୍କ ଦୋକାନ, ଆମ ହାଟରେ 60, ଅଙ୍ଗୁର ବି 60 ଟଙ୍କା। ଯା ଟିକେ ରଖ ଯିବା, ଯାଉ ଆମେ ପାଖାପାଖି 10 କିଲୋମିଟର ପଳେଇ ଆସିଲୁଣୁ। ସକାଳେ ଯାଇଥିଲୁ ଆଖୁ ସବୁ କଟାକଟି ହେଉଥିଲା, ଏବେ ଖରାବେଳ ସେମାନେ ପଳେଇ ଯାଇଛନ୍ତି ଖାଇବା ପାଇଁ, କେହି ନାହାନ୍ତି ଆଖୁ ବିଲ ପାଖରେ। ଆଉ ପର କିଆରିକୁ ଯାଇ ଆଖୁ ଆଣିବାଟା ଠିକ୍ ନୁହେଁ, କେହି ନାହାନ୍ତି, ଆମେ ଏବେ ଘରକୁ ଯିବା। ଏପଟରେ ଆଖୁ ଚାଷ ପ୍ରବଳ ହୁଏ, ତା ସହିତ ଆମର ଟମାଟୋ ଚାଷ ବହୁ ପରିମାଣରେ ହୁଏ। ଇଏ ଖରାଦିନିଆ ଟମାଟର ଚାଷ ହେଉଛି, ଯେଉଁ ସମୟରେ ରେଟ୍ ବହୁତ ଥିବ। ଦେଖୁଛନ୍ତି ଆଖୁ ବିଲ ସାଇଡ଼୍ରେ ଯେଉଁଗୁଡ଼ା ଦେଖାହେଉଛି ସବୁ ଆମର ଗ୍ରୀନେରୀ ଗ୍ରୀନେରୀ ସବୁଜ, ସେ ସବୁ ଟମାଟୋ ସବୁ ଲାଗିଛି ସାଙ୍ଗମାନେ, ପ୍ରବଳ ଚାଷ ଏପଟରେ। ଯା ହଉ ସାଙ୍ଗମାନେ, ବୁଲାବୁଲି ହେଲା, କାମଧନ୍ଦା ବି ତାରି ଭିତରେ ସରିଲା, ଘରକୁ ଏବେ ଯିବା। ଆଜିର ଅଧ୍ୟାୟଟି ଯଦି ଆପଣଙ୍କୁ ଭଲ ଲାଗିଛି ନିଶ୍ଚିତ ପ୍ରକାରେ ଭଲ ଭଲ ମତାମତ ଦେବେ, ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ। ଆମର ନଟ ବାବୁ ଗାଡ଼ି ଚଲେଇବେ ବୋଲି ବାହାରିଲେଣି, ଫିଏଲେ ଫିଏଲେ ହେଇନି, ମୁଁ ତା ହାତକୁ ମୋଟେ ଗାଡ଼ି ଦେଉନାହିଁ, ଯିବା ଚାଲନ୍ତୁ।